ଦେଖନ୍ତୁ, ନିର୍ବାଚନ ଆସିଲେ ସରକାରଙ୍କର ବିଭିନ୍ନ ଯୋଜନା କଥା ମନେ ପଡ଼େ। ଆଗରୁ ଏ ଯୋଜନା କଥା ତାଙ୍କର ମନେ ନଥିଲା। ଦୀର୍ଘ 23 ବର୍ଷର ସରକାର କହୁଛନ୍ତି, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ମହିଳା ସଶକ୍ତିକରଣ କଥା କହୁଛନ୍ତି। ଏତେ ଦିନ ହେଲା କେଉଁଠି ଶୋଇଥିଲେ, ଆଜି ତାଙ୍କର ମନେ ପଡ଼ିଲା ସ୍କୁଟି ଯୋଜନା। ଏ ଯୋଜନା ଫୋଜନା ସବୁ ହେଉଛି ନିର୍ବାଚନ ପାଇଁ ଏକ ବାହାନା। ଆପଣ ଦେଖିବେ ଏଇ ଯେଉଁ ସ୍କୁଟି ଯୋଜନା, ମୋତେ ତ ଲାଗୁଛି ଯେ ମାଛ ତେଲରେ ମାଛ ଭାଜିବା ଯୋଜନା। ଆରେ ତୁମେ କ'ଣ ତାଙ୍କୁ କହିଲ ସ୍କୁଟି ଦେବ, ସିଏ ତ ତାଙ୍କର ଋଣରେ କିସ୍ତି ସୁଝିବେ, ଆଉ ତୁମେ କ'ଣ ସ୍କୁଟି ଦେଇ ବାହା ବାହା ନେବାକୁ ବସିଛ। ଏସବୁ ଭାଣ୍ଡାମି ଏ ପ୍ରହଳିକା ବନ୍ଦ କରନ୍ତୁ, ଓଡ଼ିଶାବାସୀ ଜାଣିସାରିଲେଣି, ଆଗାମୀ ଦିନରେ ଓଡ଼ିଶାବାସୀ ଆଙ୍କୁ ଉଚିତ ଜବାବ ଦେବେ। ଆଜ୍ଞା, ଏଇଟା ତ ତାଙ୍କ ଦଳର କଥା ଆମେ କହିବା ଠିକ୍ ହେବନି, କିନ୍ତୁ ଦେଖିବାକୁ ଗଲେ ଯିଏ ସତ କହୁଛି ତାଙ୍କ ଦଳରେ ସତକୁ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଯିଏ ସତ କହିଲା ତାକୁ ଦଳରୁ ତଡ଼ିଲେ। ତାଙ୍କର ନିର୍ବାଚନ ଆସିଲେ ଯୋଜନା କଥା ମନେ ପଡ଼େ, ନିର୍ବାଚନ ସରିଲା ପରେ 4 ବର୍ଷ ତାଙ୍କର ଯୋଜନା କଥା ମନେ ପଡ଼େନି। ଏ ଓଡ଼ିଶାବାସୀ ଠିକ୍ ଜାଣିଲେଣି, ଆର ଉଚିତ ଜବାବ ଉଚିତ ସମୟରେ ସେମାନେ ଦେବେ। ନିଶ୍ଚିତ ଭାବେ ପରିବର୍ତ୍ତନ ହେବ, ସରକାର ନିଶ୍ଚିତ ପରିବର୍ତ୍ତନ ହେବ। ଓଡ଼ିଶାବାସୀ ମନ ବୁଝେଇ ସାରିଲେଣି, ମନକୁ ସ୍ଥିର କରିସାରିଲେଣି, ଏ ସରକାରକୁ ଓଡ଼ିଶାରୁ ସେ ତଡ଼ି ଫିଙ୍ଗିବେ।